ଜଗତର ନାଥ ଜଗନ୍ନାଥଙ୍କର କାନ ନାହିଁ କାହିଁକି? ଛୋଟ ଉତ୍ତରଟେ ରଖୁଛି, ଭୁଲ ଥିଲେ କ୍ଷମା କରିବେ। ଯଦି ବି ଆପଣଙ୍କୁ ଠିକ୍ ଲାଗେ ନା, ତ ଛୋଟ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଏ ଜୀବଜଗତକୁ ସୃଷ୍ଟି କରିଥିବା ଜଗତର ନାଥ ଜଗନ୍ନାଥଙ୍କୁ ଭକ୍ତ ପ୍ରଶ୍ନ କରିଥିଲା। ତିନି ଧାମ ଭ୍ରମଣ କରି ଶେଷରେ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ଧାମରେ ପହଞ୍ଚି ଜଗାକୁ ଦର୍ଶନ କରିବା ବେଳେ ଭକ୍ତ ଭଗବାନଙ୍କୁ ପ୍ରଶ୍ନ କରିଥିଲା, ଜଗା, ଚକା ଚକା ଆଖିରେ କେଡ଼େ ସୁନ୍ଦର ଦିଶୁଛି। ପାଖକୁ ଯାଇ ଦେଖେ ତ ଜଗାର କାନ ନାହିଁ। ଭକ୍ତ ଯେତେବେଳେ ଭଗବାନଙ୍କୁ ପ୍ରଶ୍ନ କଲା, ଭକ୍ତର ଶଙ୍କା ଦୂର କରିବା ପାଇଁ ଭଗବାନ ଭକ୍ତକୁ ବୁଝାଇ କହିଥିଲେ, କୁମ୍ଭୀର ଗଜର ଗୋଡ଼କୁ ଯେତେବେଳେ କାମ୍ବୁଡ଼ି ଧରିଥିଲା, ସେତେବେଳେ ଗଜ ନିଜର ରକ୍ଷା କରିବା ପାଇଁ ଭଗବାନଙ୍କୁ ଡାକ ଛାଡ଼ିଥିଲା। ଭକ୍ତର ରକ୍ଷା କରିବା ପାଇଁ ଭଗବାନ ନିଜର ସୁଦର୍ଶନ ଚକ୍ରରେ କୁମ୍ଭୀରର ବେକକୁ କାଟି ଦେଇଥିଲେ। ସେତେବେଳେ କୁମ୍ଭୀର ଭଗବାନଙ୍କୁ ପଚାରିଥିଲା, ପ୍ରଭୁ, ମୁଁ ତ ଆପଣଙ୍କର କିଛି କ୍ଷତି କରିନାହିଁ, ଆପଣଙ୍କ ସହ ମୋର କୌଣସି ଶତ୍ରୁତା ବି ନାହିଁ, ଆପଣ କାହିଁକି ମୋର ବେକକୁ କାଟିଲେ? ସେତେବେଳେ ଭଗବାନ କୁମ୍ଭୀରର କଥା ରକ୍ଷା କରି କୁମ୍ଭୀରକୁ କଥା ଦେଇଥିଲେ, ଆସୁଥିବା ଅତି ଭୟଙ୍କର କଳି ଯୁଗରେ ଯେତେବେଳେ ମୁଁ ଜଗନ୍ନାଥ ଅବତାର ନେବି, ସେତେବେଳେ ମୋର ସର୍ବାଙ୍ଗ ଥିବ, ହେଲେ କାନ ନଥିବ। ଭକ୍ତର ରକ୍ଷା କରିବା ପାଇଁ ଭଗବାନ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର ଏ କଳିଯୁଗରେ କାନକୁ ହରାଇଛନ୍ତି।